ଅନାପିକେ ଘର। ହଁ ସାର୍, ହେଲେ ଆପଣ କିଏ? ବଡ ମେଡିକାଲ ବ୍ଲଡ ଟେଷ୍ଟ କରେ। ତମ ପୁଅ ମୋ ପାଖରେ ବ୍ଲଡ ଟେଷ୍ଟ କଲା, ହେଲେ ମୋ ପଇସା ଦେଲାନି। କିରେ ସନା, ତୁ ଆଙ୍କ ପାଖରେ ବ୍ଲଡ ଟେଷ୍ଟ କରିଥିଲୁ? ହେଲେ ତାଙ୍କୁ ପଇସା କଣ ଦେଲୁ? ବୋଉ ତୁ ଜାଣିଛୁ ନା ଏମାନେ ଲୋକଙ୍କୁ ଠକୁଛନ୍ତି। କଣ ଠକୁଛନ୍ତି? ମୋ ହାତରୁ ବ୍ଲଡ କାଢିକି କହୁଛନ୍ତି ତୋର ବ୍ଲଡ ସର୍ଟ ଅଛି ବୋଲି। ମୁଁ କହିଲି ଏଇ ବ୍ଲଡ କୁ ପୁଣି ପୁରେଇ ଦଉନା, ସିଏ କହିଲେ ଆଉ ପୁରେଇ ହବ ନାଇଁ। ମୁଁ କହିଲି ପଇସା ତମକୁ ଦେବିନି। ଏ ସାରେ, ତମର କେତେ ଟଙ୍କା କହିଲ? 1200 ଟଙ୍କା। ହେଇନି ସାରେ, ବ୍ଲଡ ଟେଷ୍ଟ କଣ କରିଥିଲୁ? ମୁଁ ଦେଖୁଥିଲି ସୋନାଲିର ମୋର ବ୍ଲଡ ଗ୍ରୁପ ସେମ୍ ନା। ଆଉ ଗୁଅ ଟେଷ୍ଟ କରିଦେଲୁ ସାଲା। ଘୁଅ ଟେଷ୍ଟ କରିସାଇଲି।